ଭାବିଛି ଲେଖିବି କିଛି ନାରୀଙ୍କ ରୂପ ଆଉ ବେଶ, କେଉଁଠୁ କରିବି ଆରମ୍ଭ ପୁଣି କେଉଁଠାରେ ଶେଷ। ନାରୀ ତୁମେ ଦେବୀ ଅଟ ପୁଣି ସାଜ ଯେ ତୁମେ ନିଆଁ, କାହିଁକି ସବୁ ସହିଯାଅ ପ୍ରଶ୍ନ କର ନାହିଁ କିଆଁ। କାମ ଥିଲେ ପାଖରେ ତୁମ ହୁଅ ଆଦର ଭାରି, କାମ ସରିଗଲେ ତୁମଠୁ ହୁଅ ଅଦରକାରୀ। ଫୁରୁସତରେ ଉପରବାଲା ଗଢ଼ିଥିଲା ଯେ ନାରୀ, ଫୁର୍ସତ ଟିକେ ନାହିଁ କାମରେ ଭାଗ୍ୟରେ ତାହାରି। ନାରୀ ଅଟୁ ତୁହି ନିଦ୍ରା ଦେବୀ ଆଉ ମା ଅନ୍ନପୂର୍ଣ୍ଣା, ମୁଠେ ଭାତ ପାଇଁ ଖଟୁ ନିଦକୁ କରି ଚୁନା ଚୁନା। ବିଦ୍ୟାର ଦେବୀ ପ୍ରଘଟ ହେଉ ତୁହି ମା ସରସ୍ୱତୀ, ଏବେ ବି ଶିକ୍ଷାରୁ ବଞ୍ଚିତ ନାରୀ ନାହିଁ ତାର ଗତି। ସମଗ୍ର ନାରୀ ଜାତିକୁ ବୋଲାନ୍ତି ଲକ୍ଷ୍ମୀଙ୍କ ସ୍ୱରୂପ, ଟଙ୍କା ସୁନା ପାଇଁ ଜଳଇ ଶୁଣି ଯୌତୁକର ଗପ। ବୁନ୍ଦାଏ ବୁନ୍ଦାଏ ରକ୍ତରୁ ତ ସୃଷ୍ଟି ହୁଏ ଦୁନିଆ, ଅବଳା ଦୁର୍ବଳା ନୁହଁଇ ସିଏ ତ ଜ୍ୱଳନ୍ତା ନିଆଁ। ତୋର କ୍ରୋଧରେ ଶ୍ରୀମନ୍ଦିର ଦିନେ ହୋଇଲା ଶ୍ରୀହୀନ, ସମ୍ମାନ ପାଇଁ ଦେଲୁ ତୁହି ଅଗ୍ନି ପରୀକ୍ଷାର ଚିହ୍ନ। ଆଶୀର୍ବାଦରୁ ତୋର ସ୍ୱର୍ଣ୍ଣର ମହଲ ଠିଆ ହୁଏ, ଅଭିଶାପରୁ ଯେ ତୋର ମହାଭାରତ ରଚାଯାଏ। ନିଜ ଘର ଛାଡ଼ି ସଜାଡ଼ୁ ତୁହି ଅନ୍ୟର ସଂସାର, ଆହତ ହୋଇ ଝରାଉ ଅମୃତ ବକ୍ଷରୁ ତୋହର। ଅଖର୍ବ ସର୍ବମଙ୍ଗଳା ନାରୀ ତୁ ଅଟୁ ମଣିପ୍ରଭା, କାଳୀ କଦମ୍ବ ମଞ୍ଜରୀ ମମତା ତୋର ମନଲୋଭା। ଆଜିର ନାରୀ ସର୍ବଗୁଣୀ କୋଟି କୀର୍ତ୍ତି କିରଟିନୀ, ଅଟେ ପୁଣି ସିଏ ସିନ୍ଦୁରୀ କୋଟି ବୀର ପ୍ରଭାସିନୀ। ତଥାପି ସମାଜ ବୁଝେନି କେବେ ବି ତୋହର ମୂଲ୍ୟ, ଜନନୀ ଭଗିନୀ ଜାୟା ଦୁହିତା ସେ ରତ୍ନ ଅମୂଲ୍ୟ। ପଦ ମିଳୁନାହିଁ ଭାବନାରୁ ମୋ ହେ ନାରୀ ତୋ ପାଇଁ, ଶବ୍ଦ ବିଲୁପ୍ତ ଲିଖନୀରୁ ମୋ ସରିଲାଣି ସିଆଇ। ମୁଁ ପାରୁନାହିଁ କରି ତତେ ଆଉ ଯେ ବ୍ୟାଖ୍ୟା ବର୍ଣ୍ଣନା, ତୁ ଅଟୁ ପୁଣି ପ୍ରକୃତିର ବିରାଟ କାବ୍ୟ କଳ୍ପନା। ତୋ କାନ୍ଧରେ ଲଦା ହୁଏ ସମଗ୍ର ଧରିତ୍ରୀର ମାନ, ସତରେ ନାରୀ ତୁମେ ମହାନ, ନାରୀ ତୁମେ ମହାନ।